ବର୍ତ୍ତମାନ ପ୍ରମାଣିତ ହେଲା ଯେ କି କଟକ ସହରରେ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଯେଉଁଟା ହେଉଛି ଦୁର୍ନୀତି ହୋଇଛି ତାର ଆଜି ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର କଟକବାସୀ ଦେଖିଛନ୍ତି। ମାନ୍ୟବର କମିଶନର ଯିଏ ଅଛନ୍ତି ଏବଂ ଜିଲ୍ଲାପାଳ ଯିଏ ଅଛନ୍ତି ଏବଂ ବିଧାୟକ ମନ୍ତ୍ରୀ ନେତା ସବୁ ମିଳିମିଶି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ତାର ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର ଆଜି ଦେଖାଯାଇଛି। ବର୍ତ୍ତମାନ ଗୋଟେ ବଡ଼ ଖବର ମୁଁ ଦୃଷ୍ଟି ପ୍ରଥମେ ଆପଣଙ୍କୁ ଦେଖେଇବି, ଆପଣ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବି। ଏ ହେଉଛି କଟକ ସହରର ରାଜା ବଗିଚା ପାଖେ ଥିବା ସିଟି କଲେଜ ସମ୍ମୁଖ ଦୃଶ୍ୟ। ଏଇ ଯେଉଁ ମୁଖ୍ୟ ରାସ୍ତାରେ ପାଖାପାଖି 2-3 ଘଣ୍ଟା ପୂର୍ବରୁ ଏଠି ଯେଉଁ ମୁଖ୍ୟ ପାଣି ପାଇପ୍ ହୋଇଛି ତାହା ମଧ୍ୟ ଫାଟି ଯାଇଥିଲା ଏବଂ ପାଣି ପାଇପ୍ ଫାଟିକି ପାଖାପାଖି 20-25 ଫୁଟ ଉପରକୁ ପାଣି ଉଠିଥିଲା ଏବଂ ଯାହାକୁ ନେଇକି ପୁରାପୁରି ଭାବରେ ଏ ସ୍ଥାନୀୟ ଅଞ୍ଚଳରେ ରାସ୍ତା ବା ଯାତାୟାତ ଠପ୍ ହୋଇଯାଇଥିଲା, ଯେହେତୁ ଏହା ହେଉଛି ମୁଖ୍ୟ ରାସ୍ତା ଏବଂ ଏଠି ଯାତାୟାତ ପୁରାପୁରି ଭାବରେ ଠପ୍ ହୋଇଯାଇଥିଲା। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଥିବେ ପାଣି ପାଇପ୍ର ଯେଉଁ ଫାଟିଥିଲା, ଯେହେତୁ ଯେଉଁ ଜଳ ବିଭାଗ ପକ୍ଷରୁ ବର୍ତ୍ତମାନ ଯେଉଁ ରହିଛି ସେମାନେ ପାଣି ପାଇପ୍ ବର୍ତ୍ତମାନ ବା ସୁଇଚ୍ ବନ୍ଦ କରିଦେଇଛନ୍ତି, ସେଥିପାଇଁ ପାଣିଟି ଅଟକିଯାଇଛି। କିନ୍ତୁ ଏଠି ବଡ଼ ଗର୍ତ୍ତ ଗୋଟେ ହୋଇଯାଇଛି ପୁରାପୁରି ଭାବରେ ଦେଖିପାରୁଥିବେ, ଏଠି ପାଖାପାଖି 10-12 ଫୁଟର ବର୍ତ୍ତମାନ ବଡ଼ ଗର୍ତ୍ତ ହୋଇଯାଇଛି ଏବଂ ତା ସହିତ ରାସ୍ତାଟି ବର୍ତ୍ତମାନ ଧୀରେ ଧୀରେ ଦବୁଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସେ ସ୍ଥାନୀୟ ବାସିନ୍ଦାମାନେ କାହିଁକିନା ଏଇ ଯେଉଁ ପାଣି ପାଇପ୍ ଫାଟିକି ଯେଉଁ ପାଣିରେ ବାହାରିଥିଲା ସିଧାସଳଖ ତାହା ଲୋକମାନଙ୍କ ଘର ଭିତରେ ଯାଇକି ପ୍ରବେଶ କରିଛି ଏବଂ ଯାହାକୁ ନେଇକି କୋଟି କୋଟି ଏଠି ଲୋକମାନଙ୍କ ଭିତରେ ଭୟ ରହିଛି। କାହିଁକିନା ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ନିହତ ଭାବରେ ଭୟାବହ କରିଥିବାର ଦୃଶ୍ୟ ଅନୁମାନ ହେଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ଏଠି ଦେଖିଥିବେ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଆସିକି ସରକାରୀ ଅଧିକାରୀ ଆସିକି ପହଞ୍ଚି ଯାଆନ୍ତି ଏବଂ ରାସ୍ତା ମଧ୍ୟ କିଛି ସମୟ ପୂର୍ବରୁ ପୂରାପୂରି ଭାବରେ ମୁଖ୍ୟ ରାସ୍ତା ଜାମ୍ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତେ ଏଠି ଯେଉଁ ଗୋଟିଏ ଭୟ ବର୍ତ୍ତମାନ ହୋଇଛି ପ୍ରକୃତରେ ଏ ଅବସ୍ଥାଟା କେମିତି ହେଲା, କାହିଁକିନା ପୂର୍ବରୁ କୁହାଯାଇଛି ଏଠି ଜାଇକା ପ୍ରକଳ୍ପ ମଧ୍ୟ ଚାଲିଛି ଏବଂ ଆଗକୁ ଆଗରୁ ମଧ୍ୟ ସେ ଜାଇକା ପ୍ରକଳ୍ପ ମଧ୍ୟ ଚାଲିଛି। ତ ସେ ଜାଇକା ପ୍ରକଳ୍ପ ଯୋଗୁଁ ଯେଉଁ କୌଣସି କୋର୍ଟରେ କେଉଁଠି କିଛି ଗୋଟେ ଅବହେଳା ରହିଯାଇଛି ଯାହାଦ୍ୱାରା କି ଏଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଛି, କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ ସୂଚନା ଯାହା ଆମକୁ ମିଳିଥିଲା ଯେ ଏଇ ଯେତେବେଳେ ଏହି ପାଣି ଯେତେବେଳେ ଫାଟିଥିଲା ପାଣି ପାଇଁ ଉଠିଥିଲା ସେ ସମୟରେ ଜଣେ ଲୋକ ଏଠି ପଡ଼ିକି ଆହତ ମଧ୍ୟ ହୋଇଥିଲେ। ତ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଯିବା ତାଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଘଟଣାଟି କେମିତି ଘଟିଥିଲା, କେତେବେଳେ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ସବୁ ହୋଇଥିଲା। ଯେଉଁ ଦୃଶ୍ୟ ଦେଖିପାରୁଥିବେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଦେଖାଉଛନ୍ତି ଯେ କିପରି ଭାବରେ ଏ ରାସ୍ତାଟି ପୂର୍ବରୁ ନିମ୍ନମାନର ମଧ୍ୟ କାମ ହେଉଥିବାର ମଧ୍ୟ ଦୃଶ୍ୟ ହେଉଛି। ଘଟଣା ଭାଇନା କେତେବେଳେ ଘଟିଲା ଆଉ ଆପଣମାନେ କେମିତି କ'ଣ ଦେଖିଲେ? ଦେଖନ୍ତୁ ଆପଣ ଦେଖନ୍ତୁ ପୁରା ଆମେ ଦେଖିଲୁ ତଥାପି 1.5-2 ଘଣ୍ଟା ପରେ ହେଇଗଲାଣି, ଏମିତି ଫାଟିକି ପୁରା 30 ଫୁଟ ହାଇଟ୍ରେ ପୁରା ଚାଲିଥିଲା ଆଉ 30 ଫୁଟ ହାଇଟ୍ରୁ ପୁରା କମି ଏଇଟା ପୁରା ଲେୟର୍ ଦବିକି ରହିଛି। ଏଇଠି ଦେଖନ୍ତୁ ରାସ୍ତା କେଉଁ ଭଳିଆ ଫାଟିକି ପୁରା ରହିଛି, ଆପଣ ପରିସ୍ଥିତିଟା ଦେଖନ୍ତୁ ହେଲା। ଆ ଭିତରେ ଆଉ ଆପଣ ଏଠି ଜାଇକା କାମ ମଧ୍ୟ କିଛି ସମୟ ପୂର୍ବରୁ ହେଉଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆପଣ ଦେଖୁଥିବେ ଜାଇକା ପ୍ରକଳ୍ପ ଉଠି କଟକ ସହର ବିଭିନ୍ନ ଜାଗାରେ ଏବଂ କୋଟି କିଛି ଅବହେଳା ମଧ୍ୟ ଗୋଟି ରହିଯାଉଛି, ଛୋଟିଆ ମୋଟିଆ ଅବହେଳା ଯାହାଦ୍ୱାରା କି ବଡ଼ ଦୁର୍ଘଟଣା ମଧ୍ୟ ବିଭିନ୍ନ ସମୟରେ ଘଟୁଛି। ଆମ ସହିତ ଆହୁରି କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ଆମେ ତାଙ୍କ ସହିତ ମଧ୍ୟ ଯିବା ସିଧାସଳଖ ଆମେ ଆଲୋଚନା କରିବା ପ୍ରକୃତରେ ସେମାନେ ଘଟଣାକୁ କେମିତି ଦେଖିଲେ, କିପରି ଭାବରେ ବର୍ତ୍ତମାନ ସ୍ଥିତି ତାଙ୍କ ଘରର ରହିଛି ଏବଂ ସେମାନେ ଏହାକୁ ନେଇକି କେତେ ଭୟଭୀତ ରହିଛି, କାହିଁକିନା ଏ ଯେଉଁ ପାଣି ପାଇପ୍ ଫାଟିଥିଲା ଏ ପାଣି ଅଧିକାଂଶ ପାଣି ଲୋକଙ୍କ ଘର ଭିତରେ ମଧ୍ୟ ଯାଇକି ପଶିଛି ଏବଂ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ବାରି ହେଉଛି ଏ କେଉଁଠି ନିମ୍ନମାନର ପୂରାପୂରି ଭାବରେ କାର୍ଯ୍ୟ ହେଉଛି, କାହିଁକିନା ଯେତେବେଳେ କୌଣସି ମୁଖ୍ୟ ରାସ୍ତାର କାମ ହୁଏ ତାକୁ ସଠିକ୍ ଭାବରେ କାମ କରିବାର ଆବଶ୍ୟକତା ହୋଇଥାଏ, କିନ୍ତୁ ଏହା ପୂରାପୂରି ଭାବରେ ସ୍ପଷ୍ଟ ଜଣାପଡ଼ୁଛି ଏହା ହେଉଛି ନିମ୍ନମାନର କାର୍ଯ୍ୟ ହେଉଥିଲା ଯାହାଦ୍ୱାରା କି ଏଭଳି ଭାବରେ ଘଟଣା ବର୍ତ୍ତମାନ ଘଟିଛି। କିନ୍ତୁ ଆହୁରି ଗୋଟେ ସୂଚନା ମିଳିଛି କିଛି ସମୟ ପୂର୍ବରୁ କିଛି ଲୋକ ମଧ୍ୟ ଏଇ ଡ୍ରେନ୍ ଭିତରେ ମଧ୍ୟ ଏଇ ଯେଉଁ ପାଣି ପାଇଁ ଫାଟିଥିଲେ ଏଇ ଜାଗାରେ ମଧ୍ୟ ପଡ଼ିଯାଇଥିଲେ ଏବଂ ସେ ଆହତ ହୋଇଥିଲେ, ତାଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲ ପଠାଯାଇଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି କେଉଁଠି ନା କେଉଁଠି ଭୟାବହ ରହିଛି ଭାଇ, ଏ ଘଟଣାଟା କେତେବେଳେ ଘଟିଲା ଆପଣମାନେ ଖବର ପାଇଲେ, ସ୍ଥିତି କେମିତି ଥିଲା ଯେତେବେଳେ ଘଟଣା ଘଟିଥିଲା? ବର୍ତ୍ତମାନ ସେତେବେଳେ ଯେତେବେଳେ ହେଇ ଆରମ୍ଭ ହୋଇଥିଲା ସେତେବେଳେ ଜଷ୍ଟ ଟିକେ ଟିକେ ଲିକ୍ କଲା, ତାପରେ ହଠାତ୍ ପୁରା ବ୍ରାଷ୍ଟ ହେଲା ଆଉ ଯଦି ହଠାତ୍ ବାସରେ ସବୁ ଲୋକ ଅଟକି ଗଲେ ସେତେବେଳେ 3 ଘଣ୍ଟା ପରେ ପାଣିର ପାଖାପାଖି ହାବ 30-35 ଫୁଟ ହାଇଟ୍ ଥିଲା, ଏବେ ପୁରା ନୀଲି ହେଇଗଲାଣି ଧୀରେ ଧୀରେ। କିନ୍ତୁ ବର୍ତ୍ତମାନ ସିଏ ଯେଉଁ କାମ କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେ କଥା ସିଏ କାଲି ରାତିରେ ବି କାମ କରିଥିଲେ, ସେଠି କ'ଣ କ୍ଲିଅର୍ ହେଲା କି ନ କ୍ଲିଅର୍ ହେଲା ସେମାନେ ଦେଖିଛନ୍ତି କି ନାହିଁ ସେଇଟା ବି ଆମର କିଛି ଜାଣିନୁ ଆମେ, ତ ହଠାତ୍ ଏମିତି ବ୍ରାଷ୍ଟ ହେଲା। କୌଣସି ଲୋକ ପଡ଼ିନାହାନ୍ତି, ହଠାତ୍ ଯେମିତି ବାହାରିଲା ଲୋକ ସବୁ ସାଇଡ୍ ହେଇଗଲେ, କିଛି କେହି କାହାର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ବର୍ତ୍ତମାନ ଘଟିବା ଭିତରେ ଯେଉଁ ପାଣି ପଶିଛି ସେଠି କେଉଁ ଲୋକମାନଙ୍କର ଯେଉଁ ରହୁଛନ୍ତି ପୁରୁଣା ଲୋକଙ୍କ ଘର, ତାଙ୍କ ଘରେ କିଛି ପାଣି ଫାଣି ପଶିଥିବ ସେଇଟା ମୁଁ କହିପାରେ, ସେଇଟା ତଳେ ଆପଣ ଭିଡ଼ିଓ କରି ଦେଖିପାରିବେ। ଭାବୁଛନ୍ତି 5 ବର୍ଷ ତଳେ 4-5 ମାସ ତଳେ ତ କାମ ହେଇଥିଲା ନା, ନୂଆ କାମ ପାଇପ୍ ପଡ଼ିଥିଲା ମ୍ୟୁନିସିପାଲିଟିର ପାଇପ୍, ଅବଶ୍ୟ କାଲି ରାତିରେ ଯେଉଁ କାମ କରିଛନ୍ତି ସିଏ ହୁଏତ କେଉଁଠି ବ୍ଲକ୍ ହେଇଯାଇଥାଇପାରେ, ତେଣୁକରି ସେଥିରୁ ଫାଟି ଯାଇଥାଇପାରେ, ସେ ବି ହେଇପାରେ। ବହୁତ ଲୋକ ଥିଲେ କିନ୍ତୁ କ'ଣ କରିବା, ଯେତେବେଳେ 30-35 ଫୁଟରୁ ପାଣି ଉଠିଲା ସେତେବେଳେ ତ କେହି ବ୍ରେକ୍ କରିବାକୁ କେହି ନାହାନ୍ତିନି ନା, କ'ଣ କରିବା, ଯେତିକି ହେଲେ
ଆମେ ମଣିଷକୁ ଆଗେ ଆଗତ କରିବା, ଆୟତ କରିବା, ଆଉ ତାପରେ ତ ଆଉ କିଛି ନାହିଁ, ତାପରେ କ'ଣ କରିପାରିବା? ଏତିକି ଆମେ ଆୟତ କରି ରଖିଛୁ, ତଥାପି ନିଜେ ବି ଆୟତ ହେବ ଅବସ୍ଥାରେ ଅଛି। ମ୍ୟୁନିସିପାଲିଟି ତରଫରୁ ବି କେହି ତାଙ୍କର ଲୋକ ଆସିନାହାନ୍ତି, ପ୍ରତିନିଧି ବି ଅଭିଯାନ ଆସିନାହାନ୍ତି, ଯେତିକି ଆଇଛନ୍ତି ସେତିକି ମ୍ୟୁନିସିପାଲିଟି ତରଫରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆକ୍ଚୁଆଲି ଜାଇକା ଲାଇନ୍ର କାମଟା ଠିକ ହିସାବରେ ହେଇଛି କି ନ ହେଇଛି ଆମେ କହିପାରୁନୁ, ଏତେବେଳେ ସଠିକ ଘଟଣା ଆମେ ହିସାବରେ କହିପାରୁନୁ, କିନ୍ତୁ କ'ଣ ହେଇଛି ସିଏ ନିଜେ ଆସି ଏଠି ଚେକ୍ କରିବା ନିହାତି ଦରକାର। କାହିଁକି ନା ପାଣିଟା ଏତେ 30-35 ଫୁଟ ହାଇଟ୍ରେ ବାହାରିଲା ମାନେ ଏଠି ସମସ୍ତ ଲୋକ ଘାବରେଇ ଯାଇଛନ୍ତି। ତେଣୁକରି ନିଜ ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ଜିତେନ୍ଦ୍ର ବାବୁ, ଏଇ ଯେଉଁ ଘଟଣାଟି ଘଟିଲା ଲାଗୁଛି ଅନୁମାନ ହେଉଛି ପୁରା ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟିଲା? ଆମେ ଆଗରୁ ବି କହିଥିଲୁ, ବର୍ତ୍ତମାନ ପ୍ରମାଣିତ ହେଲା ଯେ କି କଟକ ସହରରେ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଯେଉଁଟା ହେଉଛି ଦୁର୍ନୀତି ହେଇଛି ତାର ଆଜି ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର କଟକବାସୀ ଦେଖିଛନ୍ତି। ମାନ୍ୟବର କମିଶନର ଯିଏ ଅଛନ୍ତି ଏବଂ ଜିଲ୍ଲାପାଳ ଯିଏ ଅଛନ୍ତି ଏବଂ ବିଧାୟକ ମନ୍ତ୍ରୀ ନେତା ସବୁ ମିଳିମିଶି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ତାର ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର ଆଜି ଦେଖାଯାଇଛି। ତେଣୁ କଟକବାସୀ ସଚେତନ ହୁଅନ୍ତୁ, ବର୍ତ୍ତମାନ କଟକରେ କଟକବାସୀ ରହିବା ସୁରକ୍ଷିତ ନୁହେଁ, ଅସୁରକ୍ଷିତ ମନେ କଲେଣି। ତେଣୁ ବର୍ତ୍ତମାନ ଜିଲ୍ଲାପାଳ ଏଠୁ ବିଦାୟ ହେବା ଦରକାର। ଜିଲ୍ଲାପାଳ ନିଜେ ଜାଣିପାରୁନାହାନ୍ତି, ବର୍ତ୍ତମାନ ଦେଖନ୍ତୁ ଘଟଣାର ଘଟିବାର ବହୁ ସମୟ ପରେ ଜିଲ୍ଲାପାଳଙ୍କର ବର୍ତ୍ତମାନ ଆଖି ଖୋଲି ନାହିଁ, ଏଠି କମିଶନରଙ୍କ ଆଖି ଖୋଲି ନାହିଁ, ଯେଉଁଠି ପିସି ନେଉଛନ୍ତି ସେଇଠି ଯାଇକି ପହଞ୍ଚିବେ, କିନ୍ତୁ ପ୍ରକୃତରେ କାର୍ଯ୍ୟ ବେଳେ ସେଠି ହେବେ ନାହିଁ। ବର୍ତ୍ତମାନ କଟକବାସୀ ଆଗକୁ ପୌର ନିର୍ବାଚନ ଅଛି, ସଚେତନ ହୁଅନ୍ତୁ, ଏ ଜିଲ୍ଲାପାଳ ଏବଂ କମିଶନରଙ୍କୁ ଏଠି ବିଦା କରିବା ନିଶ୍ଚିତ ଦରକାର। କୋଟି କୋଟି ଟଙ୍କା ଦୁର୍ନୀତି କହୁଛି, ସୂଚନା ଅଧିକାର ଆଇନ ତଥ୍ୟ ମାଗିଲେ ତଥ୍ୟ ଦେଉନାହାନ୍ତି, ଦେଖନ୍ତୁ କେଉଁଭଳି ନିମ୍ନମାନର କାର୍ଯ୍ୟ ହୋଇଛି। ସବୁଠୁ ବଡ଼ ସାଙ୍ଘାତିକ ଅଭିଯୋଗ ଯେ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଯାହା ଅଭିଯୋଗ କରିଥିଲେ କୋଟିଟା କୋଟି ନିମ୍ନମାନର ଦେଖୁଛନ୍ତି, ଏଠି କେବଳ ଲୋକ ନୁହଁନ୍ତି, ରାସ୍ତା ପୁରାପୁରି ଭାବରେ ଦବୁଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବେ ଯେ କିପରି ଭାବରେ ବର୍ତ୍ତମାନ ରାସ୍ତାଟି ପୁରା ଦବି ଯାଉଛି। ଆଉ ଏଥିରେ ଯେ ଯେତେବେଳେ ଜେସିବି ଉଦ୍ଧାର କରିବା ପାଇଁ ଯେତେବେଳେ ଜେସିବି ଆସିଛି ଏଠି ଏଇ ଯେଉଁ ଘଟଣାଟି ଘଟିଥିଲା, ଯେଉଁ ଜାଗାରେ ପାଣି ପାଇପ୍ ଫାଟିଛି ସେ ଜାଗାରେ ମରାମତି କରିବା ପାଇଁ ପ୍ରଶାସନ ପକ୍ଷରୁ ଜେସିବି ମଧ୍ୟ ପଠାଯାଇଥିଲା, କିନ୍ତୁ ଜେସିବି ଯେଉଁ ଜାଗାରେ ଆସିକି ପହଞ୍ଚିଲା ସେ ଜାଗାରେ ରାସ୍ତା ମଧ୍ୟ ଦବି ଯାଉଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଠି ଯେ କିପରି ଭାବରେ ଏହା ପୁରାପୁରି ଭାବରେ ସ୍ପଷ୍ଟ ବାରିହେଉଛି ଯେ କଟକ ସହର ଭିତରେ ଯେତିକି ଜାଗାରେ ପ୍ରକଳ୍ପ ଜାଇକା ପ୍ରକଳ୍ପ କଥା କୁହନ୍ତୁ ବା ବିଭିନ୍ନ ସରକାରୀ କାର୍ଯ୍ୟ ଯେତିକି ହେଉଛି ଏ କୋଟି କୋଟି ନିମ୍ନମାନର କାର୍ଯ୍ୟ ହେଉଛି ଯାହାର କି ସିଧାସଳଖ ଉଦାହରଣ ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ ଯୋଗୁଁ। ଏବଂ ଏହା କେବଳ ଏଇଟା କୌଣସି ଛୋଟିଆ ମୋଟିଆ ସାହି ଗଡ଼ିକନ୍ଦି କଥା ନୁହେଁ, କାହିଁକିନା ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ପୁରୀ ଘାଟରୁ ବାଦାମବାଡ଼ିକୁ ସଂଯୋଗ କରୁଛି, ଯେଉଁ ରାସ୍ତା ଦେଇକି ପ୍ରତିଦିନ ହଜାର ହଜାର ଲୋକ ଭୁବନେଶ୍ୱର ଯାଇଥାନ୍ତି। ସରକାରୀ କର୍ମଚାରୀ କଥା କୁହନ୍ତୁ କି ସରକାରୀ ଅଧିକାରୀ କଥା କୁହନ୍ତୁ କି ଘରୋଇ ସଂସ୍ଥାର କର୍ମଚାରୀ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଏହି ବାଟ ଦେଇକି ଯିବା ଆସିବା କରିଥାନ୍ତି। କେବଳ ଦୁଇ ଚକିଆ ଚାରି ଚକିଆ ନୁହେଁ, ବସ୍ ଟ୍ରକ୍ ସବୁ ମଧ୍ୟ ଏହି ବାଟ ଦେଇକି ଯାଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଏପରି ଭାବରେ ହେଇଛି ଏହା କେଉଁଠି ନା କେଉଁଠି ପୁରାପୁରି ଭାବରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସହର ଭିତରେ ଯେତିକି ଜାଗାରେ ସେ ରାସ୍ତାଘାଟ କାମ କଥା କୁହନ୍ତୁ, ଯେଉଁ ଜାଇକା ପ୍ରକଳ୍ପ ମଧ୍ୟ ବିଭିନ୍ନ ଜାଗା ରହୁଛି ସେ କେଉଁଠି ନା କେଉଁଠି ନିମ୍ନମାନର କାର୍ଯ୍ୟ ହେଉଛି, ସଠିକ୍ ଭାବରେ ସେମାନେ ବାଲି ଭିତରେ ଫିଲିଂ କରୁନାହାନ୍ତି, ସଠିକ୍ ଭାବରେ ତାକୁ ପୋତୁନାହାନ୍ତି, ଯାହାଦ୍ୱାରା କି ଏପରି ଭାବରେ ଘଟଣା ମଧ୍ୟ ଘଟୁଛି ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ବର୍ତ୍ତମାନ ସ୍ଥିତି ରହିଛି, ଆପଣମାନେ କ'ଣ ଲାଗୁଛି କେତେ ଭୟ? ବହୁତ ଅସୁବିଧାରେ ହନ୍ୟ ହେଉଛନ୍ତି ଲୋକ, ଗାଡ଼ି ଭାବେ କିଛି ଦୁର୍ଘଟଣା ବି ହେଇଥାନ୍ତା, ଲୋକମାନେ ଦାୟୀ କିଏ ହେଇଥାନ୍ତା ତା ପାଇଁକି? ଏ ଯେଉଁଭଳି ଘଟଣା ଘଟୁଛି ଲୋକମାନେ ଏଠି ଆୟତ ରହୁଛୁ, ଆମେ ରଖିଛୁ ବୋଲି ସବୁ ସମାଲୋଚନା କରୁଛୁ, ଏଇଟା କ'ଣ ପାଇଁ ଏମିତି କରାଯାଉଛି? ଆକୁ ଦାୟିତ୍ୱ ନେଉନାହାନ୍ତି କୌଣସି ପ୍ରଶାସନ ଆସୁନାହାନ୍ତି, ନା CMC ନା କୌଣସି LND ନା କୌଣସି ଜାଇକା କୌଣସି ମେମ୍ବର ଆଭେଲେବୁଲ୍ ନାହାନ୍ତି। ଦୁର୍ଘଟଣା ହେଉଛି ଏମିତି, 3 ମାସ ତଳେ ଏଠି କାମ ବି ହେଇଥିଲା, ଫିର୍ ବି ଏଇଟାକୁ ସେ ବାଲି ବାଗେ ବନ୍ଦ କରିଦେଉଛନ୍ତି। ବର୍ତ୍ତମାନ ଏଠି ଆଗରେ ଅଣ୍ଡରକନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ତାକୁ ବି ଦାୟିତ୍ୱରେ ନେଉନାହାନ୍ତି କେହି, ସିଏ ବି ସେମିତି ଖୋଲା ପଡ଼ିଛି। କ'ଣ କହିବୁ, ଦେଖୁଛନ୍ତି ଆପଣ ସାମ୍ନାରେ ଅବସ୍ଥା କ'ଣ ହେଉଛି, କେବେ ସୁରକ୍ଷିତ ରହିବ? ଗୋଟେ ଆଜି ସମସ୍ତ 2-3 ବାଇକ୍ ଆଇ ବର୍ତ୍ତମାନ ବଞ୍ଚିଗଲା ବାଇକ୍ଟା, ଯେ ବାଇକ୍ ପରେ ଏଇଟା କ'ଣ ହେଇଥାନ୍ତା? କଟକ ଛୋଟାକୁ ହଜାର ବର୍ଷ କଟକ ଛୋଟାକୁ ଏକଦମ ଖାତକାର କରିଦେଲେ, କ'ଣ ପାଇଁ ଏସବୁ କଟକଟା କ'ଣ ଭାବୁଛନ୍ତି ସିଏ? ଏଇଟା ଗୋଟେ ଐତିହାସିକ 10 ଟା ବନ୍ଦ କରିଦେଲେ, କୋଟି ସବୁଠୁ ବଡ଼ ଅବହେଳା ରହୁଛି ପ୍ରଶାସନିକ ଅଧିକାରୀ କର୍ମଚାରୀମାନଙ୍କର ଏବଂ ଯେଉଁ କାର୍ଯ୍ୟକୁ ନେଉଛି ଦାୟିତ୍ୱରେ ନେଉଛି ଯେଉଁ ସଂସ୍ଥା ସେଥିରେ ତଦାରଖ କରିବା ପାଇଁ ମଧ୍ୟ କେହି ଉପସ୍ଥିତ ରହୁନାହାନ୍ତି କୌଣସି ଅଧିକାରୀ, ଯାହାଦ୍ୱାରା କି ଏପରି ଭାବରେ ଘଟଣା ଘଟିଛି। ଏବଂ ଭାଗ୍ୟବଶତଃ ଯେ କିଛି ସମୟ ପୂର୍ବରୁ ଏଠି ଯେଉଁ ସ୍ଥାନୀୟ ଲୋକଙ୍କ ସୂଚନା ଦ୍ୱାରା ହେଉଛି ଯେ କିଛି ଲୋକ ମଧ୍ୟ ଏହି ବାଟ ଦେଇକି ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଫସି ଯାଇଥିଲେ, କିଛି ଲୋକ ଆହତ ମଧ୍ୟ ହେଉଛନ୍ତି, ତାକୁ ନେଇକି ମେଡ଼ିକାଲକୁ ମଧ୍ୟ ପଠାଯାଇଛି ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ଆମେ କିଛି ସମୟ ପୂର୍ବ ଯେଉଁ ଦୃଶ୍ୟ ଦେଖେଇଲୁ ଯେ JCB ଯେତେବେଳେ ଏହାକୁ ମରାମତି କରିବା ପାଇଁ ସରକାରୀ ଅଧିକାରୀଙ୍କ ପକ୍ଷରୁ JCB ଆସିକି ପହଞ୍ଚିଲା, ସେ JCB ମଧ୍ୟ ସେ ରାସ୍ତାରେ ଦବିଗଲା,
ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କୁ ଯଦି ଦେଖେଇବି, ଏ ଘର ଏ ରାସ୍ତା ସାଇଡ଼୍ରେ ଅନେକ ଘର ମଧ୍ୟ ରହିଛି, ଅନେକ ଲୋକ ତାଙ୍କର ଘର ତିଆରି କରୁଛନ୍ତି, ଦୋକାନ ଘର ମଧ୍ୟ ରହିଛି, ତ ଏ ରାସ୍ତା ଯେତେବେଳେ ଏପରି ଭାବରେ ଦବି ଯାଉଛି ତା ଘରଙ୍କର ସ୍ଥିତି ବର୍ତ୍ତମାନ କ'ଣ ହେବ, ଯାହାକୁ ନେଇକି ଘର ଯେଉଁ ଲୋକ ରହୁଛନ୍ତି ତାଙ୍କ ଭିତରେ ଗୋଟେ ଗୋଟେ ବହୁତ ଭୟ ସୃଷ୍ଟି ହେଉଛି, କାହିଁକିନା ଯେତେବେଳେ ରାସ୍ତା ଏପରି ଭାବରେ ଦବୁଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଏଭଳି ଭାବରେ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ହେଉଛି, କାହିଁକିନା ଏହାର ସବୁଠୁ ବଡ଼ କାରଣ ହେଉଛି ଯେ କେଉଁଟା କେଉଁଠି ଏହାକୁ ତଦାରଖ କରିବା ପାଇଁ କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି ସଠିକ୍ ସମୟରେ ସଠିକ୍ ଜାଗାରେ ଏବଂ ସଠିକ୍ ଭାବରେ କାର୍ଯ୍ୟ ତଦାରଖ ହୋଇପାରୁନି, ନିମ୍ନମାନର କାମ ହେଉଥିବାର ମଧ୍ୟ ଅଭିଯୋଗ ହେଉଛି ଏବଂ ଯାହାଦ୍ୱାରା କି ଏପରି ଭାବରେ ଦୁର୍ଘଟଣା ବର୍ତ୍ତମାନ ଘଟୁଛି, କାହିଁକିନା ଏଇ ଯେଉଁ ଘଟଣାଟି ଘଟିଛି ପାଖାପାଖି ତେବେ 2-3 ଭିତରେ ଗୋଟେ ଘଟଣା ଘଟୁଛି, ପାଣି ପାଇପ୍ ଫାଟିଲା, 30 ଫୁଟ ଉପରକୁ ପାଣି ଉଠିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଯଦି ଆପଣ ଦେଖିବେ ରାସ୍ତା ପୂରାପୂରି ଭାବରେ ଦବି ଦବି ଯାଉଛି ଏବଂ ଏହା କେଉଁଟେ କେଉଁଠି ଲୋକମାନଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି କରୁଛି, ସହରବାସୀଙ୍କ ଭିତରେ ଭୟ ସୃଷ୍ଟି କରୁଛି ଏବଂ ଆହୁରି ଗୋଟିଏ ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତା ପାଖରେ ମଧ୍ୟ ଅନେକ ଲୋକଙ୍କ ଘର ମଧ୍ୟ ରହିଛି, ଏ ପାଖରେ ଘର ରହିଛି, ଦୋକାନ ରହିଛି, ଏଠି ଲୋକମାନେ ଘର କରୁଛନ୍ତି, ଦୋକାନ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଗୋଟେ ଭୟ ବର୍ତ୍ତମାନ ପଶିଯାଉଛି ଏବଂ ଯଦି ସକାଳ କଥା ଯଦି ଆପଣ ଦେଖିବେ ଏଠି ଯେତେବେଳେ ଦୁର୍ଘଟଣାଟି ଘଟିଲା ସେତେବେଳେ ଅନେକ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା, ଅନେକ ଲୋକ ଯିବା ଆସିବା ମଧ୍ୟ ଯେହେତୁ ଏଠି କରିଥାନ୍ତି, ଏହା ସିଧାସଳଖ NH ବା ଜାତୀୟ ରାଜମାର୍ଗକୁ ଏହା ସଂଯୋଗ କରୁଛି ଏହି ରାସ୍ତାଟି ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଯାଆନ୍ତି, ଦୁଇଚକିଆ ଯାଏ, ଚାରିଚକିଆ ଯାଏ, ବସ୍ ଯାଏ, ଟ୍ରକ୍ ଯାଏ, ସବୁ ଏ ବାଟ ଦେଇକି ମଧ୍ୟ ଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏହାକୁ ଗୋଟେ କୋଟି ଭୟାବହତା ବର୍ତ୍ତମାନ ହୋଇଛି, କେବଳ ଏ ଗୋଟିଏ ଜାଗାରେ ଏଭଳି ଭାବରେ ସ୍ଥିତି ଅଛି ନା ସହରର ବିଭିନ୍ନ ଜାଗାରେ ଏପରି ସ୍ଥିତି ରହୁଛି ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛନ୍ତି କଟକ ସହରବାସୀ ଏବଂ ସବୁଠୁ ଆହୁରି ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପାଣି ପାଇପ୍ଟି ଫାଟିକି ପୂର୍ଣ୍ଣ ଭାବରେ ଲୋକଙ୍କ ଘରେ ମଧ୍ୟ ପଶିଛି ଏବଂ ଯେଉଁ ଲୋକଙ୍କ ଘରେ ପଶିଛି ସେମାନେ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କ ଭିତରେ ମଧ୍ୟ ପାଣି ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି ଯେଉଁ ପାଣି ପାଇପ୍ଟି ଫାଟିଥିଲା ଏବଂ ଏହା ଗୋଟେ ଗୋଟିଏ ଭୟବତ ବର୍ତ୍ତମାନ ହେଉଛି ମାନେ ଏଇ ଯେଉଁ ଘଟଣାଟି ଘଟୁଛି କେତେବେଳେ ଘଟଣା ଘଟିଲା ଆପଣମାନେ ଯଦି ସ୍ଥିତି ଦେଖିଲେ କ'ଣ ସେତେବେଳେ କାହାକୁ ଆପଣମାନେ ଦୁଇଟା ବେଳେ ଘଟିଲା ଦିନ ଦୁଇଟା ବେଳେ ପାଣି କ'ଣ ହେଲା ପୁରା ଉପରକୁ ଉଠିକି 40 ଫୁଟ ଖଣ୍ଡ ଉପରକୁ ଉଠିଲା 40 ଫୁଟ ଉପରକୁ ଉଠି ସାରିଲା ପରେ ତାପରେ କ'ଣ ହେଲା ଭାଙ୍ଗି ସାରିଲା ପରେ କ'ଣ ହେଲା ଡାକିଲା ବେଳକୁ ଯାଇକା ଏମିତି କାମ କରିକି ଖୋଳି ଦେଇକି ସବୁଆଡ଼େ ଯାଇଛି ଆଉ କ'ଣ କରାଯିବ ଘର ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି ଆଜ୍ଞା ଆଉ ଟୋଟାଲ କିଛି କାମ କରୁନାହାନ୍ତି ଗୋଟେ କୋଠି ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ଜାଇକା ପ୍ରକଳ୍ପ ମଧ୍ୟ ଏଠି ହେଉଛି ଏବଂ ଅନେକ ବିଭିନ୍ନ ସରକାରୀ ପ୍ରକଳ୍ପ ମଧ୍ୟ ଏହି ଜାଗାରେ କରାଯାଉଛି କିନ୍ତୁ ଯେଉଁ ସଠିକ୍ ଭାବରେ ସଠିକ୍ କାର୍ଯ୍ୟ ଯେଉଁ କରାଯିବା କଥା ତାହା ମଧ୍ୟ କରାଯାଉନାହିଁ ଯାହାଦ୍ୱାରା କି ଏପରି ଭାବରେ ଦୁର୍ଘଟଣା ଘଟୁଛି ସବୁଠୁ ବଡ଼ କଥା ହେଲା ଯେତେବେଳେ ନିମ୍ନମାନର କାର୍ଯ୍ୟ ମଧ୍ୟ କରାଯାଉଛି ଯାହାକି ଅଭିଯୋଗ ହେଉଛି ସୂଚନା ଅଧିକାର କର୍ମୀ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଭିଯୋଗ କରୁଛନ୍ତି ସଠିକ୍ ଭାବରେ କାର୍ଯ୍ୟ ହେଉନି ତାର ତଦାରଖ ମଧ୍ୟ ହୋଇପାରୁନାହିଁ ଯାହାଦ୍ୱାରା କି ଏଭଳି ଭାବରେ ଘଟଣା ଘଟୁଛି ଏବଂ ଆହୁରି ଗୋଟେ କଥା ଯଦି ଆପଣ ସ୍ପଷ୍ଟ ଭାବରେ ଦେଖିବେ ଏଠି ପୂରାପୂରି ଭାବରେ ଚକାଦାମ ହୋଇଯାଇଛି ଯେହେତୁ ଏହା ଜାତୀୟ ରାଜମାର୍ଗକୁ ଏହା ସଂଯୋଗ କରୁଛି ରାସ୍ତାଟି ଭୁବନେଶ୍ୱରରୁ କଟକ ଡେଲି ଯିବା ଆସିବା କରିଥାନ୍ତି ହଜାର ହଜାର ସଂଖ୍ୟାର ଲୋକ ତ ବର୍ତ୍ତମାନ ଯାହା ଜାମ୍ ହେଇଛି ଠପ୍ ହୋଇଯାଇଛି ଏବଂ ଅନ୍ୟପଟେ ରାସ୍ତାଟି ଖୋଲି ଦିଆଯାଇଛି ୱାନ୍ ୱେ ରାସ୍ତା ବର୍ତ୍ତମାନ ୱାନ୍ ୱେ ଟ୍ରାଫିକ୍ ବର୍ତ୍ତମାନ ହୋଇଯାଇଛି କିନ୍ତୁ ଏଠି କୌଣସି ବରିଷ୍ଠ ଅଧିକାରୀମାନଙ୍କ ଦେଖା ଦର୍ଶନ ନାହିଁ କାହିଁକି ଏତେ ବଡ଼ ଘଟଣା ବର୍ତ୍ତମାନ ଘଟିଗଲା ପ୍ରଶାସନିକ ଅଧିକାରୀ ବା ସେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା କଟକ ମହାନଗର ନିଗମ କଥା କୁହନ୍ତୁ କୌଣସି ବରିଷ୍ଠ ଅଧିକାରୀଙ୍କ ଦେଖା ଦର୍ଶନ ବର୍ତ୍ତମାନ ନାହିଁ କାହିଁକିନା ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି ଏହା ପୂରାପୂରି ଭାବରେ କେଉଁଟା କେଉଁଠି ଗୋଟେ ବଡ଼ ଅଘଟଣା ମଧ୍ୟ ଘଟିଥାନ୍ତା ଯଦିଓ କୌଣସି ସାଧାରଣ ଲୋକ ସେ ବାଟ ଦେଇକି ଯଦିଓ ସେହି ସମୟରେ ଯାଇଥାନ୍ତେ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି କିପରି ଭାବରେ JCB ଯେତେବେଳେ ଆସିଛି ଏହାକୁ ମରାମତି କରିବା ପାଇଁ JCB ମଧ୍ୟ ରାସ୍ତା ଭିତରେ ମଧ୍ୟ ଧସି ଯାଉଥିଲା ତ ଏହାରି ଭିତରେ ଏଇ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ହେଉଛି ଏ କାର୍ଯ୍ୟଟି କିପରି ଭାବରେ ହୋଇଥିଲା କେଉଁ ସମୟରେ ହୋଇଥିଲା ଏବଂ ଯଦିଓ ଯେଉଁକି କାର୍ଯ୍ୟ ହୋଇଥାଏ ଏବେ ଜାଇକା ପ୍ରକଳ୍ପ କଥା କୁହନ୍ତୁ କିମ୍ବା ପାନୀୟ ଜଳ କଥା କୁହନ୍ତୁ ସେତେବେଳେ ତଦାରଖ କରିବା ପାଇଁ କୌଣସି ଅଧିକାରୀ ବା ରହୁନାହାନ୍ତି ଉପସ୍ଥିତ ରହୁଛନ୍ତି ସେମାନେ କାର୍ଯ୍ୟକୁ ମଧ୍ୟ ସଠିକ୍ ଭାବରେ ତଦାରଖ ମଧ୍ୟ କରୁନାହାନ୍ତି